এটা আমরা ফোল্ডিং কাজ হবে। দশটা কাজ হবে দেখি। ସେ ତଳୁ ଯାଇ ଆଉ ତଳ ଟିକେ ଠୁକିଦେ, ତଳ ଟିକେ କଣ୍ଟାଟା ଠୁକା ତଳ, ସେଇ ଯେଉଁ ପଟାଟା କଣ୍ଟାଟା ଠୁକିଦେ। ସେ କଣ୍ଟା ଗଲା ନା ତଳୁ ଯାଇ ଟିକେ ଲୁଜ୍ କରୁଛି। ରେଡ଼ି କମ୍ପ୍ଲିଟ୍। ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ଚତୁର୍ଥ, ପଞ୍ଚମ, ଷଷ୍ଠ, ଦଶଟା କାଜ। ଇଏ ହେଉଛି ବେଣ୍ଡିଂ। ହଁ।